ଆଫଗାନିସ୍ତାନର 20 ବର୍ଷର ସମ୍ପର୍କ ଛାଡ଼ିଦେଇ ଚାଲିଯାଇଛି ଆମେରିକା ଓ ଏହାରି ଭିତରେ ଆଫଗାନିସ୍ତାନର ଶୋଚନୀୟ ଅବସ୍ଥା ହୋଇଛି ଆମେରିକା ପାଇଁ, ଯାହା ଦାୟୀ କରୁଛନ୍ତି ଆମେରିକାବାସୀ। ଆଉ ଆମେରିକା ଗଲା ପରେ ବର୍ତ୍ତମାନ ତାଲିବାନ ଗୋଟେ ପରେ ଗୋଟେ କବ୍ଜା କରିଚାଲିଛି, ଆଉ ବର୍ତ୍ତମାନ ଲଢ଼େଇ ଚାଲିଛି ପଞ୍ଜଶିର ପାଇଁ। ପଞ୍ଜଶିରରେ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ଆରମ୍ଭ କରିଛି ତାଲିବାନ। ପଞ୍ଜଶିର କବ୍ଜା କରିବା ପରେ ତାଲିବାନ ଏବେ ସାଧାରଣ ନାଗରିକଙ୍କୁ ଟାର୍ଗେଟ୍ କରିବା ଆରମ୍ଭ କରିଛି, ଆଉ ଧୀରେ ଧୀରେ ପଞ୍ଜଶିର ଘାଟି ନିରୀହ ଜନତାଙ୍କ ରକ୍ତରେ ଲାଲ ହେଉଛି। ବିବିସି ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ତାଲିବାନୀମାନେ 20 ନାଗରିକଙ୍କୁ ହତ୍ୟା କରିସାରିଛନ୍ତି, ସାଧାରଣ ନାଗରିକଙ୍କୁ। ଏମାନଙ୍କ ମଧ୍ୟରୁ ଜଣେ ଦୋକାନୀ ସାମିଲ ରହିଛି। ରେଜିଷ୍ଟାନ୍ସ ଫୋର୍ସର ସୈନିକଙ୍କୁ ସିମ୍ ବିକ୍ରି କରିବା ଅଭିଯୋଗରେ ତାଲିବାନମାନେ ତାଙ୍କୁ ହତ୍ୟା କରିଥିଲେ। ଆଉ 2 ଦିନ ପୂର୍ବରୁ ନର୍ଦର୍ନ ଆଲିଆନ୍ସ ସେନାର ସାମିଲ ହୋଇଥିବା ସନ୍ଦେହରେ ଆଉ ଏକ ଯୁବକକୁ ରାସ୍ତା କଡ଼ରେ ଗୁଳି କରି ହତ୍ୟା କରାଯାଇଥିଲା। ବିଭିନ୍ନ ଦେଶ ପକ୍ଷରୁ ଏ ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ପଞ୍ଜଶିର ପାଇଁ ବର୍ତ୍ତମାନ ତାଲିବାନ ରକ୍ତମୁଖା ହୋଇପଡ଼ିଛି, ରକ୍ତରେ ଖେଳୁଛି ହୋଲି। ପଞ୍ଜଶିରକୁ ବଞ୍ଚାଇବା ପାଇଁ ଘମାଘମ ପ୍ରୟାସ କରିଚାଲିଛନ୍ତି ଯିଏ ମସୁଦ ରହିଛନ୍ତି, ତା ସହିତ ଉପରାଷ୍ଟ୍ରପତି ଯିଏ ରହିଛନ୍ତି ସାଲେ ମଧ୍ୟ ନିଶ୍ଚିତ ଭାବରେ ପଞ୍ଜଶିରକୁ ରକ୍ଷା କରିବା ପାଇଁ ବା ପଞ୍ଜଶିରକୁ ତାଲିବାନ ଅଧିକାର ନ କରୁ ସେଥିପାଇଁ ମଧ୍ୟ ଶେଷ ପ୍ରୟାସ ଚାଲିଛି। କିନ୍ତୁ ଆରି ଭିତରେ ତାଲିବାନ କହୁଛି ମୁଁ ପଞ୍ଜଶିରକୁ ଅକ୍ତିଆର କରିସାରିଛି, ଯେଉଁଥିପାଇଁ ବର୍ତ୍ତମାନ ସାଧାରଣ ନାଗରିକ ଉପରେ ଅତ୍ୟାଚାର କରିଚାଲିଛି ଆଉ ରକ୍ତରେ ହୋଲି ଖେଳୁଛି ତାଲିବାନ।